ରାଜଧାନୀର ଅନ୍ଧାରୁଆ ଦାସପୁରରେ ମହିଳାଙ୍କ ମୁଣ୍ଡ କାଟି ହତ୍ୟା ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଥିବା ଜଣାଯାଇଛି। ଭରତପୁର ଜଙ୍ଗଲରୁ ମହିଳାଙ୍କ କଟା ମୁଣ୍ଡ ମିଳିଛି। ରହସ୍ୟ ଉନ୍ମୋଚନ ପାଇଁ ଦୁଇ ଅଭିଯୁକ୍ତଙ୍କୁ ସ୍ପଟ୍ ଉପରୁ ନେଇଥିଲା ପୋଲିସ। ସିନ୍ ରିଏକ୍ରିଏସନରେ କଟା ମୁଣ୍ଡ ଅଭିଯୁକ୍ତ ଦେଖାଇଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଯାଇ କଟା ମୁଣ୍ଡ ଚିହ୍ନଟ କରିଛି। ଏଥିସହିତ ମୃତ ମହିଳାଙ୍କ ପରିଚୟ ମଧ୍ୟ ମିଳିଛି। କିରଣ ନ୍ୟୁଜ୍ କୁମାରୀ।